ରାଧେଶ୍ୟାମ। ଆଜି କିଛି ନୂଆ ଜ୍ଞାନ ନେବା ଚାଲନ୍ତୁ। ତତ୍ ବୁଦ୍ଧୟସ୍ତଦାତ୍ମନଃ ପରାୟଣା ଗଚ୍ଛନ୍ତ୍ୟ ପୁନରାବୃତ୍ତି ଜ୍ଞାନ ନିର୍ଧୂତ କ୍ଳମଶାହ। ଏଇଠି କୁହାଯାଇଛି, ଯେଉଁମାନଙ୍କର ମନ ଈଶ୍ୱରଙ୍କ ଠାରେ ଦୃଢ଼ ଭକ୍ତି ଓ ନିଷ୍ଠା ଅଛି, ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଯେ କହୁଛନ୍ତି, ଯେଉଁମାନଙ୍କର ମନ ଈଶ୍ୱରଙ୍କ ଠାରେ ଦୃଢ଼ ଓ ଭକ୍ତି ଓ ନିଷ୍ଠା ଅଛି, ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ପରମ ଗତି ପ୍ରାପ୍ତ ହୁଅନ୍ତି। ତ ଯାହାର ଈଶ୍ୱରଙ୍କ ଠାରେ ଭକ୍ତି ଓ ନିଷ୍ଠା ଥାଏ, ସେଇ ମଣିଷ ଯେ କହୁଛନ୍ତି ଜ୍ଞାନ ଦ୍ୱାରା ପାପ ରହିତ ହୋଇ ପରମ ଗତିକୁ ପ୍ରାପ୍ତ ହୋଇପାରିବ। ଯାହାର ଈଶ୍ୱରଙ୍କ ଠାରେ ଭକ୍ତି ନିଷ୍ଠା ଥାଏ ଦୃଢ଼ରେ, ରହ ଈଶ୍ୱର ଆଶ୍ରାରେ, ଯା ମନ ଥାଏ ଶ୍ରୀୟ ଶ୍ରୀପୟରେ, ଜ୍ଞାନରୁ ପାପ ଯାଏ ନାଶ, ମୋକ୍ଷ ପଦରେ ତାର ବାସ, ବ୍ରହ୍ମପରାୟଣ ହୁଅଇ ତତ୍ଜ୍ଞାନରେ ଲିପ୍ତ ରହି, ନିଷ୍ପାପ ହୋଇ ଲଭେ ମୁକ୍ତି, ଲଭଇ ସେ ପରମ ଗତି। ଏଇଠି କହୁଛନ୍ତି ଯେ ଯେଉଁ ମଣିଷର ମନ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭକ୍ତି ହେଇଯାଏ, ନିଷ୍ଠା ପରାୟଣ ହେଇଯାଏ, ସେଇ ଭକ୍ତି ପାପ ରହିତ ହୋଇ ପରମ ଗତିକୁ ପ୍ରାପ୍ତ ହୋଇଥାଏ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି, ଶୁନି ଚୈବ ସ୍ୱପାକେ ଚ ପାଣ୍ଡିତ୍ୟା ସମଦର୍ଶିନ। ଏଇଠି କୁହାଯାଇଛି, ସେଇ ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଙ୍କ ଠାରେ, ଏପରିକି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ଗୋ, ହସ୍ତି, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖେ। କହୁଛନ୍ତି, ସେହି ଜ୍ଞାନୀମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଙ୍କ ଠାରେ, ଏପରିକି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଣ୍ଡାଳ, ଗୋ, ହସ୍ତି, କୁକୁର, ପଶୁପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ବିଦ୍ୱାନ ବିନୟୀ ବ୍ରାହ୍ମଣ, ଗୋରୁ, ଚଣ୍ଡାଳ, ହସ୍ତି, ଶ୍ୱାନ, ଏ ସର୍ବଜ୍ଞାନ ସମ ଦେଖେ, କାହାକୁ ପ୍ରଭେଦ ନ ରଖେ। ସମୁଦ୍ର, ହ୍ରଦ, ନଦ, ନଦୀ, ତଡ଼ାଗ, କୂପ, ବାମ୍ଫି ଆଦି ପଡ଼ିଲେ ଚନ୍ଦ୍ରର କିରଣ, ଭିନ୍ନତା ନୁହେଁ ଏକ ଜାଣ। ଜ୍ଞାନୀ ସେପରି ସର୍ବଜୀବେ ସମାନ ଦେଖେ ଏହି ଭବେ, ଅଜ୍ଞାନୀ ତା ନ ଦେଖଇ ମୁକତି ପାଇବ ସେ କାହିଁ? ଯେ କହୁଛନ୍ତି ଯେ ବିଦ୍ୱାନୀ ବିନୟ ଭାବ ମଣିଷ ସମସ୍ତଙ୍କୁ, ଶୂଦ୍ର, ବ୍ରାହ୍ମଣ ସମସ୍ତଙ୍କୁ, ପଶୁ ପକ୍ଷୀ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ହାତୀ, ଶ୍ୱାନ, ପିମ୍ପୁଡ଼ି ଯାଏ। ସେମିତି ଯେମିତି ସୂର୍ଯ୍ୟର କିରଣ ସମସ୍ତଙ୍କ ଉପରେ ସମାନ ପଡ଼ିଥାଏ, ସିଏ କାହାକୁ ବଡ଼, ଉଚ୍ଚ, ନୀଚ ଭାବିନଥାଏ, ସମସ୍ତଙ୍କ ଉପରେ ସମାନ ଅଧିକାର ଦେଇଥାଏ। ଜ୍ଞାନୀ ପୁରୁଷ ମଧ୍ୟ ସମସ୍ତଙ୍କୁ ସମାନ ଦେଖିଥାଏ ଓ ଅଜ୍ଞାନୀ ତାହା କେବେ ଦେଖିପାରେ ନାହିଁ ତା ମନରେ, ସେଥିପାଇଁ ସେ ମୁକ୍ତି ପାଇପାରେ ନାହିଁ। ଏଇ ପ୍ରକାରେ ଭଗବାନ କହୁଛନ୍ତି। ତ ଆଗକୁ ନୂଆ ଜ୍ଞାନ ନେବା। ରାଧେଶ୍ୟାମ।